କୋଉଠି ହ୍ୟାଲୋ ଆରେ ଆସ ଟିକେ କ'ଣ କରିବା ବାହାରେ ତ ବର୍ଷା ହେଉଛି କୋଉଠି ବସିଛ କୋଉଠି ପାଖା ଫାଖା ସମସ୍ତଙ୍କୁ ଧରିକି ଆସ ହାଁ ପହଞ୍ଚ ଆସିକି ମୁଁ ଅଛି ଜଲ୍ଦି ଆସ ବ୍ୟବସ୍ଥା ହବ ଆଉ ଆସିଲେ ହବ ନା ରେଡି ରେଡି गाड़ी स्टार्ट कर। हाँ ए रहा नहीं जाता तड़प ही ऐसी है ना नहीं नहीं सोके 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 बड़ा पाहिजे ହଁ କ'ଣ ହେଲା କୁଆଡ଼େ ଯାଇଥିଲ କୁଆଡ଼େ ଆରେ ଆଜି ପଦାରେ ବର୍ଷା ପ୍ରବଳ ହଉଛି ହଁ ଆଉ ଗୋଟେ ଅଣ୍ଡା ପୋଷ୍ଟରେ ହଉ ନା କ'ଣ ତ ଡକା ହେଲା ସେଇ ଯୋଗୁଁ ଗୋଟେ ଅଣ୍ଡା ପୋଷ୍ଟରେ ହଉ ଆଉ ଗୋଟେ ବଡ଼ା ବଡ଼ା ପାଣା କ'ଣ ଗୋଟେ କରିଦିଅ क्या बोला तूने ନା କ'ଣ ବଡ଼ା ବାପା ମୋ ସାଙ୍ଗ ଆଜି ଯାହା କହିବ ସେଇଆ ହବ भाई साहब कुछ ज्यादा नहीं हो गया ये? मतलब कुछ भी କରିଦିଅ ବଡ଼ା ବାପା ହଉ ହଁ। ଆଉ ଅଣ୍ଡା ଗୋଟେ ପୋଷ୍ଟ। ଅଣ୍ଡା ପୋଷ୍ଟ ଆଉ କ'ଣ ଆଉ ଦିନେ ବାହାରେ ପ୍ରବଳ ବର୍ଷା ହଉଛି ଥଣ୍ଡା ବି ଲାଗୁଛି ଗୋଟେ ଅଣ୍ଡା ପୋଷ୍ଟରେ ହଉ ଆଉ ଗୋଟେ ଗରମା ବଡ଼ା ଗରମ ପାଉ ହଉ ତାହେଲେ ହଁ ସାଙ୍ଗ ଉଠି ଯା ତମ ଟାଇମ୍ ଆସିଗଲା ତମେ ସେତିକି ରେଷ୍ଟ ନିଅ ବାବା ଧନ ଉଠ पता नहीं ऐसे डेंजरस सिचुएशन में मैं ऑटोमेटिकली आगे कैसे आ जाता हूँ ତ ଅଣ୍ଡା ପୋଚୁକୁ ଆଉ ମୃତ୍ୟୁଞ୍ଜୟ ବାବୁ ଆମର କହିଲେଣି ଅଣ୍ଡା ପୋଚ ସହିତ ବଡ଼ା ବାପା ମାନେ ବଡ଼ା ପାଉ ବଡ଼ା ପାଉ ହଁ ଅଣ୍ଡା ଆଣିକି ଯାଇଛ ହଁ ଅଣ୍ଡା ଆସିଯାଇଛି କେତେଟା ଅଣ୍ଡା ଆସିଯାଇଛି 12ଟା ଅଣ୍ଡା शाबाश बेटा बहुत बढ़िया ଆସିଯାଇଛି ଆଉ 12ଟା ଅଣ୍ଡା ଚାଲୁ ବାହାରେ ବି ବର୍ଷା ବହୁତ ବଡ଼ା ବାପା ହଁ ବଡ଼ା ବାପା ପାଇଁ ଆଳୁ ଚପ ଆଳୁ ଆସିଛି ଚପ ଆସିଛି ବଡ଼ା ବଡ଼ା ଜିନିଷ ଚଲ, ଭଲେଇକି ଚଲ, ତମେ ହବ ଉଠ ସେତିକି ଶୁଅ ହେଲା ତ କରି ରେଡି କର କ'ଣ ବ୍ୟବସ୍ଥା କ'ଣ ଉଠି ପଡ଼ ଆମେ ଆସିଗଲୁ ଚଲ ଆସ ଉଠି ପଡ଼ ହ୍ୟାଲୋ ସାଙ୍ଗମାନେ ଆଜି ଆମ ସାଙ୍ଗମାନଙ୍କ ଇଚ୍ଛାରେ ଆମେ ବନେଇବା ବଡ଼ା ପାଉ ଆଉ ତା ସହିତ ଅଣ୍ଡା ପୋଚ ଚାଲନ୍ତୁ ଆମେ ତାଙ୍କ ପାଇଁ ପ୍ରିପେୟାର କରିବା ଅଣ୍ଡା ପୋଚକୁ ବଡ଼ା ପାଉ ଆସନ୍ତୁ ଆଉ କିଛି ତାଙ୍କ ପାଇଁ କିଣା ହେଇକି ଆସିଛି ଯେଉଁ ଆମେ ଯାହା ବି କିଣିଛେ ସେଇଟା ଚାଲନ୍ତୁ ତାଙ୍କୁ ଦେଖେଇବା ଆଣ୍ଡ ସରପ୍ରାଇଜ୍ ଦେବା ଆସନ୍ତୁ ଦେଖିବା କ'ଣ ତାଙ୍କ ପାଇଁ କିଣା ହେଇକି ଆସିଛି ଆଣ୍ଡ ତାଙ୍କୁ ଏକାଥରେ ସରପ୍ରାଇଜ୍ କରିବା ସେ ବି ଜାଣିନାହାନ୍ତି କ'ଣ ତାଙ୍କ ପାଇଁ କିଣା ହେଇକି ଆସିଛି ମୁଁ ବି କିଣିକି ଆଣିଛି କିଛି ଜିନିଷ ତାଙ୍କ ପାଇଁ ସେଇଟା ଆମେ ରଖିଛୁ ଲୁଚେଇକି ତାଙ୍କୁ ଦେବା ସେ ଖାଇକି ଟେଷ୍ଟ କରିବା କେମିତି ହେଇଛି ଆସନ୍ତୁ ତାଙ୍କୁ ସରପ୍ରାଇଜ୍ କରିବା HD로
ଯାଉ ଯାଉଛି Oh my God! Wow! ଯାଉଛି झक्कास